ଚଷା ପୁଅ ଚାଷ କରେ ତାର ପେଟକୁ ପାଟିକୁ ମାରିକିରି। ଯେତେବେଳେ କ୍ଷେତରେ ଚାଷ ହୁଏ ଆଉ ବିହନ ବୁଣା ହୁଏ, ସେ ସମୟରେ ହୁଏତ ସେ ସାହୁକାର ପାଖରୁ ହେଉ, ବ୍ୟାଙ୍କ ପାଖରୁ ହେଉ, ଋଣ ଆଣିକିରି ଚାଷ କରିଥାଏ। ହୁଏତ ଇଚ୍ଛା ଥିଲେ ବି ଭଲରେ ଗଣ୍ଡେ ଖାଇପାରେ ନାହିଁ। କିନ୍ତୁ ଯେତେବେଳେ ତା କ୍ଷେତ କିଆରେ ଫସଲଟି ଅମଳ ହେବା ପାଖାପାଖି ହେଇଯାଏ ବା ଅମଳ ହେବା ପରିସ୍ଥିତିକି ପଳେଇ ଆସେ, ସେ ସମୟରେ ତା ସୁଖ, ତା ଖୁସି ଦ୍ୱିଗୁଣିତ ହୋଇଯାଏ। ଯେତିକି ସେ ଚିନ୍ତିତ ଥାଏ ତା'ର ଫସଲ ଅମଳ ହେଲେ ତା ପରିବାର ଭରଣ ପୋଷଣ କରିବ, ତାଠାରୁ ଅଧିକ ଖୁସି ହେଇଯାଇଥାଏ ତା କ୍ଷେତ କିଆରେ ଯେତେବେଳେ ଫସଲ ହସୁଥିବ। ଆଜି ସେମିତି ଏଇ ବେବିକର୍ନ, ତରକାରୀ ମକା ବା ଛୁଆ ମକା, ଯାହାକୁ ଆମେ ଓଡ଼ିଆରେ କହିଲେ ଛୁଆ ମକା, ଏଇ ଛୁଆ ମକାଟି ଆଜି ଅମଳ ହେବା ପରିପ୍ରେକ୍ଷୀରେ ଆଉ ଖୁସିର, ମନ ଭିତର ଖୁସିର କଥା ପରିପ୍ରକାଶ କରି ହେଉନାହିଁ। କାହିଁକି ନା ମୁଁ ମୋ ଖୁସି କଥାଟା କହିପାରିବି ନାହିଁ, ଆପଣମାନେ ଅନୁଭବ କରୁଥିବେ। ଯେଉଁ ସମୟରେ ସରକାର ମୋ ଉପରେ ଆସ୍ଥାଭାଜନ କରି ମୋ ଚାଷ ଆଉ ଚାଷୀକୁ ଆଗକୁ ନେବା ପାଇଁ ଉତ୍ସାହିତ କରି ଏହି ବର୍ଷର ମୁଁ ସରକାରଙ୍କର ବିଶ୍ୱାସ ଭାଜନ ହେଇଛି, ସେଇ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ପଠାଉଛି। କାରଣ ଏ ମଧ୍ୟ ଗୋଟେ ଖୁସିର ମାହୋଲ ଆଉ ଆ ଭିତରୁ ଆପଣ ନିହାତି ରୂପେ କିଛି ଶିଖିପାରିବେ ଆଉ ଆଗକୁ ଯାଇପାରିବେ। ମୋର ବେବିକର୍ନ କିଆରରେ ଆଜି ପ୍ରଥମ କରି ବେବିକର୍ନ ତୋଳା ହେଉଛି। ଆଉ ଆପଣମାନେ ଦେଖନ୍ତୁ, ବହୁତ ଭଲ ମଧ୍ୟ ବେବିକର୍ନ ହେଇଛି। ଆଜି ପ୍ରଥମ ତୋଳା ହେଉଛି। ଆମେ ଚାରିଜଣ ତୋଳୁଛୁ। ଖରା ହେଲାଣି, ଗରମ ଲାଗିଲାଣି, କିନ୍ତୁ ତାପରେ ବି ଆମେ ତୋଳୁଛୁ। କାହିଁକି ନା କାଲିକି ସେ ବୁଢ଼ା ହେଇଯିବ। ଆଜି ତୋଳା ହେଉଛି। ଦୁଇ ଜଣ ଆସିଛନ୍ତି କାମକା ଆଉ ଆମ ପୁଅ, ମୁଁ, ଆମେ ଚାରିଜଣ ତୋଳୁଛୁ। ତାର ଭିତରେ ମୁଁ ଛୋଟିଆ ଭିଡ଼ିଓଟେ କରିକିରି ଆପଣମାନଙ୍କୁ ସେୟାର କରୁଛି। ଆମେ ଆକୁ ତୋଳୁଛୁ, କେମିତି ବସ୍ତାରେ ପ୍ୟାକ୍ କରୁଛୁ, ଆଉ ପରେ ଆଉ ନେକ୍ସଟ ଭିଡ଼ିଓରେ ଦେଖେଇବି ଯେଉଁଟା ଆମେ ଆକୁ କେମିତି ଛଡ଼େଇକିରି ପୁରା ସମ୍ପୂର୍ଣ୍ଣ ଅମଳ କରିକିରି ପ୍ୟାକେଟ୍ କରୁଛୁ। ଏଇଭଳି ଅଖାରେ ଆମେ ନେଉଛୁ। ଆ ପରେ ମୁଁ ଭିଡ଼ିଓରେ ଦେଖେଇବୁ ଯେଉଁଟାକି ପ୍ୟାକେଟ୍ କେମିତି ହେଉଛି।